ଆକ୍ଚୁଆଲି ସାର୍ ଗୋଟେ କାଲି 5টা সাড়ে 5টা ସମୟରେ 3 জন ସାର୍ ଆକ୍ସିଡେଣ୍ଟ ହେଇକି ମେଡିକାଲ ଯାଇଥିଲେ ବୋଲି ସାର୍ ଗୋଟେ ଖବର ଆସିଲା ସାର୍ ସାର୍ ଘଟଣାଟା କଣ ଥିଲା ସାର୍ ଟିକେ ଜାଣିପାରିବେ କି? ହଁ ସାର୍, 4-5 ଜଣ ଖଣ୍ଡେ ଆସିଥିଲେ। ମୁଁ ତ ତାଙ୍କୁ ଟ୍ରିଟମେଣ୍ଟ କରିକି ରେଫର ଫେଫର ହେଲା, ଯାହାର ଯାହା ଇଏ କରିକି ଔଷଧ ପତ୍ର ଦିଆହେଲା। 2 ଜଣ 3 ଜଣ ତାଙ୍କୁ ରେଫର ହେଇଛନ୍ତି, ଆଉ 2 ଜଣ ଘରକୁ ଗଲେ। ତାଙ୍କର ବୋଧେ ତାଙ୍କୁ ରେଫର କରିଥିଲେ, ଗଲେନି କାରଣ ନାଇଁ ଆମର ବେଶୀ କିଛି ହେଲାନି। ଆଉ ଗୋଟେ କଥା ହେଲା କି ସାର୍, ଆପଣଙ୍କ କାଲି ତ ପୁରା ଡ୍ୟୁ ଥିଲା କାଲି ସାର୍, କିଛି ଏମିତି ମାନେ ରାଜନୈତିକ ହିଂସା ନେଇକି କିଛି ହଣାହଣି ସାର୍ ସେମିତି କିଛି ଆସିଥିଲି ସାର୍? ନାଇଁ ନାଇଁ, ସେମିତି କିଛି ଆସିନି କାଲି ଦିନ ହେଲା ସାର୍। ସେମିତି କିଛି ଆସିନି ଆପଣଙ୍କ ଡ୍ୟୁଟି ଆଉ ନାଇଁ, କିଛି ଆସିନି ସେମିତି କିଛି ହଣାହଣିର ରାଇଟିଂରେ କିଛି ଆସିନି। ଆଜ୍ଞା ସାର୍, ଆଜ୍ଞା ସାର୍, ଥ୍ୟାଙ୍କ ୟୁ ସାର୍। ସେ ଯୋଉ 5 ଜଣ ଆସିଛନ୍ତି 5:30-6 ଭିତରେ ସାର୍, ସେମିତି କିଛି ହଣାହଣି କେତେ ସେମିତି କିଛି ରିପୋର୍ଟିଂ ହେଇନି। ସେମାନେ ମାରିଦେଲା, ପଡିଯାଇଥିଲା, ମାଇନର ଇଞ୍ଜୁରୀ ଥିଲା।